नमस्कार। आज आमर ए कोविड समय रे स्वास्थ्य संबंधी आलोचना चक्र को आम एक नुआ प्रसंग नहीं आसीचु ताकि मानसिक स्वास्थ्य और कोविड ए संपर्क आपण मानक सूचना देवाई आम सहित आज उपस्थित अच्छा कटक उत्कर्ष मानसिक स्वास्थ्य प्रतिष्ठान निर्देशक प्रोफेसर डाक्टर शारदा प्रसन्न स्वाई तांको आमे समस्ते स्वागत करिबा। आज ए मानसिक समस्या को आमे काहेकि एते गुरुत्व दौचु ना आमे देखुचे जे अनेक लोक ये कोविड समय रे तांको मनरे विभिन्न प्रकार शंकाजात होउचे आउ सेमाने अजथा भयर शिकार होउचन्ति जोटा कि आदौ आवश्यक नाही। मुं पुणि थरे कहिबाकु चाहिबि जे प्रकृतरे आमे कोरोना को हेयज्ञान करवा उचित नुहे किंतु ता सहित अत्यधिक अजथा भयभीत मध्य होवा उचित नुहे। से अजथा भय मध्य आमर क्षति साधन करि पारे कौन कौन करि पारे से संपर्क रे आज प्रश्नोत्तर माध्यम रे आमे सार थोर बहु जिनस जानिबा। मु सार को आउ थरे स्वागत करूची एवं आलोचना को आरंभ करूची। नमस्कार। प्रथम प्रश्न लेकर आमे सार पाखु आसीबा जे वर्तमान रोगी साधारण जनता एवं रोगीर संपर्क ए मानक मध्य कौन कौन साधारण स्वास्थ्य समस्या देखा दौची आपण अभिज्ञतार सार आप कहे वर्तमान कोविड समय रे गोटे अहेतुक भयभाव लोक मान मध्य सृष्टि जेहेतु वर्तमान लॉकडाउन आउ शटडाउन अच्छी समस्ते घरे रही कोविड संबंधी उपयुक्त तथ्य निजे जानवा दरकार जो कोविड संबंध में कौन करवा दरकार कहीं कोविड रे आमे जदि जेतेबेले घरे रहुचे जो आमर जो कोनोसी समस्या देखा जाउची से समस्या समस्ते भाविबा दरकार अनेक परिमाण रे समस्या गोटे ताकू आमे आम टर्म रे कहू दैट इज ए नॉर्मल रिएक्शन टू ए अबनॉर्मल रिस्पॉन्स। जेतेबेले समस्ते घर भितर रहुचंती गोटे किछि समय पे छानिया लागिबा गोटे भय लागिबा एटा रहिबो किंतु ताकू उपयुक्त चिकित्सा कले एटा संपूर्ण भाव ठीक होई पारिबो। ए समय सर आम देखु जहाँ जहाँ साधारण भाव में जहाँ लोक मान पाखु खबर आसक लोक निद हो राति से भितर गोटे उद्वेग भाव सृष्टि होसबूर कारण कौन ये केवल भय हो पारे कोरोना जनित भय ना आज कारण यही कोविड समय सबुठ हाएस्ट अफेक्टेड हूँ कौ मैंने जो मान हाएस्ट रिस्क थाए उदाहरण स्वरूप जो मान आगर मानसिक रोग थी अर्थात जो मैंने मानसिक रोग से सफर कर द्वितीय हेले जो माने वयस्क व्यक्ति तृतीय रे पिला माने जो माने बहुत समय धरी घरे रहुचंती कहना से माने स्कूल को जीवा कथा निजे बाहर को बाहर कथा किंतु लॉकडाउन और शटडाउन जो घरे अछंती। चतुर्थ व्यक्ति हेले जो माने कोणंकर जो मानकर कोनोसी कोमोरबिड कंडीशन जथा डायबिटीज हाइपरटेंशन किंबा आर्थराइटिस कोनोसी क्रोनिक रोग रे से माने आक्रांत होइचंती तो ए मानक मध्य रे देखा जाउची ए माने जेहेतु अनेक समय रे घर रहउचंती तो से मानकर निद्राहीनता भावटा मुख्यतः भावे देखा जाउची ता सहित एंजाइटी बा छानिया रोग बहुत समय जो गोटे बर्नआउट सिंड्रोम देखा दौची। बर्नआउट सिंड्रोम माने जेकोसी निज कार्य को सी अति सुचारू रूपे जी संपादन करूला तार बर्तमान कार्य करने को इच्छा हो कौनसी कार्य कर सारे घर जेकोसी लोक गोटे खुशी अनुभव करूनी घरे बहुत समय गोटे मानसिक दुर्बलता भितर रोचे आउ तर कामटा कर सारे सी जो खुशी अनुभव करूनी से बहुत समय घरे बेड्रे पड़ी रोचे आउ छानिया भाव तर बारंबार आसुची किंतु समस्ते जानवा दरकार यहाँ गोटे सामयिक जिनस यटा निजर आक्टिविटी दिन में आप निजर कार्यशैली संपूर्ण रूपे प्रतिपादन कर ता सहित घर लोकं किसी गोटे काम साहय कले और निजर आक्टिविटी को शेड्यूलिंग कले एटा संपूर्ण भाव दूर होदि दूर नहेउची जदि आप मानसिक रोग आक्रांत ताहले निकटस्थ मानसिक रोग विशेषज्ञ को परामर्श करंतु। अच्छा बर्तमान द्वितीय प्रश्न को आसवा सर जे ये जो मानसिक उद्वेग जात हो लोकों भितर से जड़े लोक जदि से हीपरी उद्विग्न होकरी परवर्ती अवस्था तार जदि कौन अवस्था से कोविड आक्रांत हैला ताले कोविड रु आरोग्य होवा उपरे बा तार शरीर रो अवस्था उपरे ए मानसिक उद्वेग रो किसी प्रभाव पड़ी कि निश्चय एटा गोटे बहुत भलो प्रश्न जेतेबेले जणे रोगरे मानसिक रोगरे आक्रांत अछि किंबा कोनोसी शारीरिक रोगरे आक्रांत आउ तार ए मानसिक उद्वेग भाव बढ़ला
ସେତେବେଳେ କ'ଣ ହୁଏ, ମଣିଷ ସବୁବେଳେ ଯେତେବେଳେ ଗୋଟେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ବା ଏଇସବୁ ଉଦ୍ବିଗ୍ନ ଭାବରେ ରୁହେ, ଭାବନାରେ ରୁହେ, ମଣିଷର ଷ୍ଟ୍ରେସ୍ ହରମୋନ୍ ଅଧିକା ସିକ୍ରେସନ୍ ହୁଏ। ତେଣୁ ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହେଲେ ମଣିଷର ଇମ୍ୟୁନ୍ ସିଷ୍ଟମ୍ଟା ୱିକ୍ ହେଇଯିବ। ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଗଲେ ତା'ର ଯେଉଁ ରୋଗ ପ୍ରତିଶୋଧ ଶକ୍ତି କମିଗଲେ କ'ଣ ହେବ, ଯେକୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗରେ ସେ ଆକ୍ରାନ୍ତ, ଯେହେତୁ ମାନସିକ ରୋଗ ଓ ଶାରୀରିକ ରୋଗ ଓତଃପ୍ରୋତ ଭାବେ ଜଡ଼ିତ, ତେଣୁ ତା'ର ରୋଗ ଭଲ ହେବାର ସମୟ ବଢ଼ିଯିବ ଓ ସମ୍ଭାବନା, ରୋଗ ଭଲ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଏହି ରୋଗରେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଭୟଭୀତ ହେଲେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯିବ, ଯେଉଁଟାକି କୋଭିଡ଼ ସମୟରେ ବର୍ତ୍ତମାନ ସମୟ ସମସ୍ତେ ଆମର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ୍ କରିବା ପାଇଁ, ଯେମିତିକି ଆମେ ଲୋକଙ୍କୁ ଉପଦେଶ ଦେଉଛୁ, ପନିପରିବା ଅଧିକା ଖାଆନ୍ତୁ, ଭିଟାମିନ୍ ସି ଅଧିକା ଖାଆନ୍ତୁ, ଭିଟାମିନ୍ ଡି ଜାତୀୟ ଖାଦ୍ୟ ନିଅନ୍ତୁ, ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଘର ଭିତରେ କିଛି ଏକ୍ସରସାଇଜ୍ କରନ୍ତୁ, ଓ ଯେତେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସବୁ ବଡ଼ିର ଇମ୍ୟୁନିଟିକୁ ବଢ଼ାଇବା ପାଇଁ। ତେଣୁ ଯେଉଁମାନେ ରୋଗୀ ସେମାନେ ଏହିସବୁ ଜିନିଷକୁ ସବୁବେଳେ ପାଳନ କରନ୍ତୁ, ଯାହାଦ୍ୱାରା ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ୍ ହେବ ଆଉ ସେମାନେ ଯେକୌଣସି ରୋଗ ଯଦି ସଫର୍ କରୁଛନ୍ତି ସେଥିରୁ ଶୀଘ୍ର ମୁକ୍ତି ପାଇପାରିବେ। ଆଚ୍ଛା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଆମେ ରୋଗୀ ନିଜେ ତା'ର ମନୋବଳ ବଢ଼େଇବା ସବୁବେଳେ ହୁଏତ ସମ୍ଭବ ନ ହୋଇପାରେ, ସେ କ୍ଷେତ୍ରରେ ପରିବାର ସଦସ୍ୟଙ୍କର କିଛି ଭୂମିକା ଅଛି ରୋଗୀର ମନୋବଳ ବଢ଼େଇବାରେ? ନିଶ୍ଚୟ, ମାନସିକ ରୋଗ ଗୋଟିଏ ରୋଗ ଯେଉଁଥିରେ ରୋଗୀର ଭୂମିକା ଅପେକ୍ଷା ପରିବାର ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଗୋଟେ ଘରେ ଗୋଟେ ମାନସିକ ରୋଗୀ ଅଛି, ତେଣୁ ଏଠି ପରିବାର ଲୋକଙ୍କର ଦାୟିତ୍ୱ ହେଉଛି ତାକୁ ଠିକ୍ ସମୟରେ ତାରକୁ ମେଡ଼ିସିନ୍ ଖାଇବାକୁ ଦେବା, ଏବଂ ଯେତିକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ଅର୍ଥାତ୍ ଯେମିତିକି ଜଣେ ଯଦି ମାନସିକ ରୋଗୀ କୋଭିଡ଼୍ରେ ଆକ୍ରାନ୍ତ ହୋଇଛି, ତାକୁ ତାର କେତେବେଳେ ସେ ଯଦି ତା'ର ଜାଣିପାରୁନି, ତ ଅଲଗାମାନେ କୌଣସି ତାଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ତା'ଠାରୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତା'ର ମେଡ଼ିସିନ୍ ଖାଇବାକୁ ଦେବା ସହିତ ତାକୁ କୌଣସି ଏରୋବିକ୍ ଏକ୍ସରସାଇଜ୍ କରିବାକୁ କହିବା, ଏବଂ ତା'ର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବା, ଏବଂ ତା ସହିତ ଯେହେତୁ ସିଏ ଘର ଭିତରେ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ ରହୁଛି, ଘର ଚାରିପଟରେ ତାକୁ କୌଣସି ଶାରୀରିକ ପରିଶ୍ରମ କାମରେ ସବୁବେଳେ ନିୟୋଜିତ କରନ୍ତୁ, ତାହେଲେ ତା'ର ମାନସିକ ରୋଗର ସମ୍ଭାବନା କମ୍ ରହିବ। ଏବଂ ଯେହେତୁ ସିଏ ନିଜେ ପାଳନ କରିବନି, ତେଣୁ ଆପଣମାନେ ତାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସବୁବେଳେ ଶିଖାନ୍ତୁ। ସେଥିପାଇଁ ପରିବାରର ଲୋକଙ୍କର ଭୂମିକା ଗୋଟେ ମାନସିକ ରୋଗୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଅନ୍ୟପଟରେ କହିବା, ଯଦି ଆପଣମାନେ ଘରର ଲୋକମାନେ କୋଭିଡ଼୍ରେ ଆକ୍ରାନ୍ତ ହୋଇଛନ୍ତି, ତ ସେ ରୋଗୀ କେମିତି ଆପଣମାନଙ୍କଠାରୁ ଦୂରେଇ ରହିବ, ସେ କେମିତି କୋଭିଡ଼୍ ଆକ୍ରାନ୍ତ ନ ହେବ, ସେଇଟା ଆପଣ ନିଜେ ଦେଖନ୍ତୁ, ରୋଗୀ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଆଚ୍ଛା, ଇଏ ଗଲା ଗୋଟେ ସାଧାରଣ ମାନସିକ ରୋଗୀ କଥା, କିନ୍ତୁ ଆମେ ଯଦି ସାର୍ ଜଣେ ମାନସିକ ରୋଗୀ କୋଭିଡ଼୍ରେ ଆକ୍ରାନ୍ତ ହୋଇଗଲା, ତାକୁ ଆମେ ଜାଣୁଛୁ ଚିକିତ୍ସା କରିବା ଟିକିଏ କଷ୍ଟସାଧ୍ୟ, ଏଥିପାଇଁ ଆମେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିପାରିବା? ନିଶ୍ଚୟ, ଯଦି ଜଣେ ମାନସିକ ରୋଗୀ କୋଭିଡ଼୍ରେ ଆକ୍ରାନ୍ତ ହେଲା, ତେଣୁ ଘରେ ଯଦି ସିଏ ହୋମ୍ ଆଇସୋଲେସନ୍ରେ ରହିଛି, ସେଠି ଆମର କର୍ତ୍ତବ୍ୟ ହେଲା ଯେତେବେଳେ ସିଏ ହୋମ୍ ଆଇସୋଲେସନ୍ରେ ରହିଛି, ତାକୁ କୋଭିଡ଼୍ର ଔଷଧ ଦେବା ସହିତ ମାନସିକ ରୋଗର ଔଷଧ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ। ତା'ମାନେ ଆପଣ ସାର୍ ଏଥିରେ ଏକମତ ହେଉଛନ୍ତି ଯେ ଜଣେ ମାନସିକ ରୋଗୀ ବି ଯଦି କୋଭିଡ଼୍ ଆକ୍ରାନ୍ତ ହୁଏ ଆଉ ତା'ର ଲକ୍ଷଣ କମ୍ ଥାଏ, ସିଏ ମଧ୍ୟ ହୋମ୍ ଆଇସୋଲେସନ୍ରେ ରହିକରି ଚିକିତ୍ସା ହୋଇପାରିବ? ନିଶ୍ଚୟ, ଏଇଟା ଗୋଟେ ବହୁତ ସୁନ୍ଦର କଥା ସାର୍ ଆମେ ଜାଣିବାକୁ ପାଇଲେ। ଆଚ୍ଛା, ବର୍ତ୍ତମାନ ଆଉ କ'ଣ ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ତା'ର ରହିଛି ପରିବାର ତରଫରୁ? ଯେହେତୁ ମାନସିକ ରୋଗୀଟି କୋଭିଡ଼୍ରେ ଯେତେବେଳେ ଆକ୍ରାନ୍ତ ହୁଏ, ସେତେବେଳେ ତା'ର ଭୟ ଯୋଗୁଁ ତା ମନ ଭିତରେ ତା'ର ଅଲଗା ସବୁ ଲକ୍ଷଣ ଟିକିଏ ବଢ଼ିଯିବାର ସମ୍ଭାବନା ଥାଏ। ତେଣୁ ସେହି ସମୟରେ ଆପଣ ତାକୁ ସବୁବେଳେ ଗୋଟେ ଉପଦେଶ ଦିଅନ୍ତୁ, ଯେତେବେଳେ ଘରେ ସିଏ ଏକା ରହୁଛି, କୋଭିଡ଼୍ ଔଷଧ ସହିତ ମାନସିକ ରୋଗର ଔଷଧ ଖାଇବ, ନିଜର ଖାଦ୍ୟପେୟକୁ ଠିକ୍ ଭାବରେ ଦେଖିବ, ରାତିରେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବ। ଗୋଟେ ମାନସିକ ରୋଗୀ ରାତିରେ 7-8 ଘଣ୍ଟା ନିଶ୍ଚୟ ବିଶ୍ରାମ ନେବା ଦରକାର। ଦିନ ସମୟରେ ବା ସକାଳେ ସେ ତା'ର ଯେତେବେଳେ ସକାଳେ ଉଠୁଛି, ତା'ର କିଛି ଶାରୀରିକ ପରିଶ୍ରମ କରିବା ପାଇଁ ତାକୁ ଶିଖାନ୍ତୁ। ଯଦି ସିଏ କୌଣସି ଗୋଟେ ଆଡୋଲେସେଣ୍ଟ ପିଲା ଅଛି, ତାକୁ ଘରର କାମରେ ନିୟୋଜିତ କରନ୍ତୁ। ଯଦି ଜଣେ ଆଡଲ୍ଟ ଅଛି, ସେ ଘର ଚାରିପଟରେ ବୁଲି ଆସୁ, କିମ୍ବା ଘରେ କୌଣସି କାମ ଅଛି, ଶାରୀରିକ ପରିଶ୍ରମ କାମ ସେ କରୁ, କାହିଁକିନା ବର୍ତ୍ତମାନ ସବୁବେଳେ ସମସ୍ତଙ୍କ ଘରେ ଯେହେତୁ ସମସ୍ତେ ରହୁଛନ୍ତି, ଘରରେ କାମ ବି ବଢ଼ିଯାଇଛି, ଏବଂ ତା ପାଇଁ ଗୋଟେ ଘରେ ଗୋଟେ ଏମିତି ପରିବେଶ ସୃଷ୍ଟି କରନ୍ତୁ ଯେମିତି ସିଏ ତା'ର ଗୋଟେ ମାନସିକ ଶାନ୍ତି ମିଳିବ। ଆଉ ତାକୁ କୁହନ୍ତୁ ତା'ର ଏଇ ରୋଗର ଔଷଧୀୟ ଚିକିତ୍ସା ସହିତ ତା ସହିତ ସିଏ
ତାର ଯୋଗ ପ୍ରାଣାୟମ କରିବ, ଆଉ ଦରକାର ପଡ଼ୁଛି ଯଦି ତାର ସନ୍ଧ୍ୟାବେଳେ ଘର ଚାରିପଟରେ ଚାଲିବ ଏବଂ କିଛି ସମୟ ତାର ଗୋଟେ ଏରୋବିକ୍ ଏକ୍ସରସାଇଜ୍ କରିବ। ଯଦି ଛୋଟ ଘରେ ଝିଅମାନେ ଅଛନ୍ତି ସେମାନେ ସ୍କିପିଂ କରିପାରିବେ, ପୁଅମାନେ ଅଛନ୍ତି ସେମାନେ କିଛି ଆଉଟଡୋର ଆକ୍ଟିଭିଟିଜ୍ରେ ବି ଇନଭଲ୍ଭ ହୋଇପାରିବେ। ତେବେ ଏଥିରେ ଆମର ଗୋଟେ କଥା ସାର୍ ପ୍ରଶ୍ନ ଉଠୁଛି, ଆପଣ କହିଲେ ଯେ ସେସବୁ ଏସବୁ କାମ ଗୁଡ଼ିକ ପାରିବାରିକ କାମ ମଧ୍ୟ କରିବ, କିନ୍ତୁ ଏକଥା ବି ମୁଁ ଭାବୁଛି ବୋଧହୁଏ ଆବଶ୍ୟକ ଅଛି ଯେ ଯେହେତୁ ସେ ଆଇସୋଲେସନରେ ରହୁଛି, ଅନ୍ୟମାନଙ୍କଠାରୁ ସାମାଜିକ ଦୂରତା ରକ୍ଷା କରିବା ଏବଂ ଏକୁଟିଆ ଜଣେ ତାଙ୍କର କେୟାରଟେକର୍ଙ୍କର ନିର୍ଦ୍ଦେଶରେ ବା ତତ୍ତ୍ୱାବଧାନରେ ଦୂରରେ ରହିକରି ଠିକ୍ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ଆଉ ଅନ୍ୟାନ୍ୟ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିକରି ଏସବୁ ଜିନିଷ କରିବା ଉଚିତ ମୋ ମତରେ। ନିଶ୍ଚୟ ସାର୍, ଯଦି ସେ ତାକୁ ଯଦି କୋଭିଡ୍ରେ ସେ ଆଫେକ୍ଟେଡ୍ ହେଇଛି ତେଣୁ କୋଭିଡ୍ ନିୟମ ମାନି ଯେମିତିକି ଅଲଗାମାନଙ୍କଠୁ ଦୂରତା ମେଣ୍ଟେନ୍ କରିବ, କାରଣ ଗୋଟେ ମାନସିକ ରୋଗୀ ଯେତେବେଳେ ଘର ଭିତରେ ପଶିକି ରହିବ ତା'ର ରୋଗ ସାମାନ୍ୟ ବଢ଼ିଯିବାର ଚାନ୍ସ ଥାଏ। ତେଣୁ ଯେହେତୁ ଆମେ ଗୋଟେ ବଡ଼ ରୋଗ ସହିତ ସଂଗ୍ରାମ କରୁଛେ, କୋଭିଡ୍ ସହିତ ସଂଗ୍ରାମ କରୁଛେ, ତେଣୁ ଯେହେତୁ ସେ ଘର ଭିତରେ ପଶିକି ରହୁଛି ତାକୁ ଗୋଟେ ସ୍ପେସିଆଲି ଗୋଟେ ସ୍ପେସ୍ ଦିଆଯାଉ ଯେଉଁଠି ସେ ତା'ର ଆକ୍ଟିଭିଟିଜ୍ କରିପାରିବ, କିନ୍ତୁ ସେହି ସମୟରେ ଘରର ଅନ୍ୟାନ୍ୟ ସଦସ୍ୟମାନେ ତାଠୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଘରେ ମାସ୍କ ସମ୍ପୂର୍ଣ୍ଣ ୟୁଜ୍ କରନ୍ତୁ ଏବଂ ତାକୁ ଖାଇବାକୁ ଦେଲାବେଳେ ଏବଂ ତା ସହିତ ଗୋଟେ ଆପ୍ରୋପ୍ରିଏଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସମସ୍ତେ ଭଲରେ ରହିପାରିବେ। ଆଚ୍ଛା, ଆଉ ଟିକେ ଆକୁ ମୁଁ ଭାଇ ଭଉଣୀମାନଙ୍କର ଜାଣିବା ପାଇଁ ସରଳ କରିବା ପାଇଁ ଚାହୁଁଛି ଯେ ଆମେ ଯେମିତି ଗୋଟିଏ ଅନ୍ୟ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିକୁ 24 ଘଣ୍ଟା ଗୋଟେ ଘର ଭିତରେ ରହିବା ପାଇଁ କହୁଛେ, ସାର୍ଙ୍କର କହିବା କଥା ଯେ ମାନସିକ ରୋଗୀଟିଏ ଯଦି ହୋମ୍ ଆଇସୋଲେସନରେ ଅଛି ସେ ସବୁବେଳେ ଗୋଟାଏ ଘର ଭିତରେ ପଶିକି ରହିଲେ ହୁଏତ ତା'ର ସ୍ଥିତି ଠିକ୍ ନ ରହିପାରେ, କିନ୍ତୁ ଆମେ ଉପଯୁକ୍ତ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନି ତା ପାଇଁ ଗୋଟେ ଖୋଲା ଜାଗାର ବ୍ୟବସ୍ଥା କରି ସେ ଜାଗାରେ ଚଳପ୍ରଚଳ ହେବା ବା ଅନ୍ୟାନ୍ୟ ଏକ୍ସରସାଇଜ୍ କରିବା ଏସବୁ ଜିନିଷ ଗୁଡ଼ାକ କରିବା ଉଚିତ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ପ୍ରଶ୍ନ ସାର୍, ଯେ ମାନସିକ ରୋଗୀମାନେ ସାଧାରଣତଃ ଅନେକ ସମୟରେ ତାଙ୍କୁ ରେଗୁଲାରଲି ଆସିକି ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ପଡ଼େ, ବର୍ତ୍ତମାନ କୋଭିଡ୍ ସମୟରେ ସେମାନଙ୍କ ପକ୍ଷରେ ହୁଏତ ସମ୍ଭବ ନହିପାରେ ସଟ୍ଡାଉନ୍ ଲକ୍ଡାଉନ୍ ସମୟରେ ସବୁବେଳେ ଡାକ୍ତରଖାନାକୁ ଆସିବା ପାଇଁ, ତାଙ୍କୁ ଘରେ ରହିକି ବି ଦୂର ସମ୍ବେଦୀ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ ଏମିତି କିଛି ପରାମର୍ଶ ପାଇବାର ବ୍ୟବସ୍ଥା ଅଛି କି? ହଁ, ବର୍ତ୍ତମାନ କୋଭିଡ୍ ସମ୍ବନ୍ଧରେ ଆମର ଆଉ ପୂର୍ବଥର ଯେତେବେଳେ ଆମର କୋଭିଡ୍ ହୋଇଥିଲା ସେତେବେଳେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏବେ ଆମର 30 ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ଯେଉଁଠିକି ଆମର ଗୋଟେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ଯାନ ଯୋଗାଇ ଦିଆହେଇଛି ଡିଷ୍ଟ୍ରିକ୍ଟରେ, ଏବଂ ମାନସିକ ସ୍ୱାସ୍ଥ୍ୟ ଗୋଟେ ଆଉଟବାଉଣ୍ଡ କଲ୍ ସେଣ୍ଟର କରାହେଇଛି ଯେଉଁଠିକି ରୋଗୀମାନେ ଯେତେବେଳେ ଫୋନ୍ କରିବେ, ଥରେ ଫୋନ୍ କଲେ ସେ ରୋଗୀମାନେ ଆଉ ମାନସିକ ସ୍ୱାସ୍ଥ୍ୟକୁ ଡିଷ୍ଟ୍ରିକ୍ଟକୁ ଫୋନ୍ କରିବା ଦରକାର ନାହିଁ। ଆଉଟବାଉଣ୍ଡ କଲ୍ ସେଣ୍ଟର ମାଧ୍ୟମରେ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁମାନେ ସେଠି ଆମର ମାନସିକ ରୋଗ ବିଶେଷଜ୍ଞ କିମ୍ବା ଚିକିତ୍ସା ମନୋବିଜ୍ଞାନୀ କିମ୍ବା ଯେକୌଣସି କିମ୍ବା ଆମର ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି ସେମାନେ ରୋଗୀକି ତାଙ୍କ ତରଫରୁ କଣ୍ଟାକ୍ଟ କରିବେ, ଦରକାର ପଡ଼ିଲେ ସେଇ ଯେଉଁ ଭ୍ରାମ୍ୟମାଣ ଯେଉଁ ଗାଡ଼ି ଅଛି ତା ସାହାଯ୍ୟରେ ରୋଗୀର ଘରେ ଔଷଧ ପହଞ୍ଚାଇ ଦେଇପାରିବେ। ଏବଂ ଆହୁରି ମଧ୍ୟ ଏପରି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ଯେ ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି କ୍ଲିନିକାଲ ସାଇକୋଲୋଜିଷ୍ଟ କିମ୍ବା ସାଇକିଆଟ୍ରିକ୍ ସୋସିଆଲ ୱାର୍କର ସେମାନେ ଗୋଟେ ଫିକ୍ସଡ୍ ଡେ ଭିଜିଟ୍ କରୁଛନ୍ତି ସବୁ CSCକି, ଯେଉଁଠି ଯାଇ ଲୋକଙ୍କ ସହିତ ଡାଇରେକ୍ଟ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କୁ ମାନସିକ ରୋଗ ସମ୍ବନ୍ଧୀୟ ପରାମର୍ଶ ଦେଇପାରୁଛନ୍ତି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ସଲ୍ଭ କରାହେଉଛି। ତେଣୁ ରୋଗୀର ବର୍ତ୍ତମାନ ଆସିବା ଦରକାର ନାହିଁ, ଦରକାର ପଡ଼ିଲେ ସେ ଭ୍ରାମ୍ୟମାନ ଗାଡ଼ି ତାଙ୍କ ଘରେ ଔଷଧ ପହଞ୍ଚାଇବ ଏବଂ ଫୋନ୍ ମାଧ୍ୟମରେ ଆଉଟବାଉଣ୍ଡ କଲ୍ ଫୋନ୍ ମାଧ୍ୟମରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବ। ଏବଂ ଏଇ ଆଉଟବାଉଣ୍ଡ କଲ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ନ କରିପାରିଲେ ଆମର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଗୋଟେ ଇନବାଉଣ୍ଡ କଲ୍ ସେଣ୍ଟର ଅଛି, ସେଠିକି ସେମାନେ ଫୋନ୍ କରି ତା'ର ସମସ୍ୟା କ'ଣ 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 ସମସ୍ୟା ହୋଇପାରିବ, କିଛି ଯଦି କଷ୍ଟସାଧ୍ୟ ରୋଗ ଅଛି ମାନସିକ ରୋଗ ସମ୍ବନ୍ଧୀୟ ସେ ସମ୍ବନ୍ଧୀୟ ପରାମର୍ଶ ନେଇପାରିବେ ଏବଂ ରୋଗୀର କେମିତି ଉପଚାର ହେବ ତାକୁ ରୋଗୀକି ତାଙ୍କ ତରଫରୁ ଜଣାଇପାରିବେ। ଆଚ୍ଛା, ବର୍ତ୍ତମାନ ଆମେ କୀର୍ତ୍ତମଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ମାନସିକ ରୋଗୀ ଯିଏ ଆଗରୁ ମାନସିକ ରୋଗରେ ପୀଡ଼ିତ ଏବଂ ଚିକିତ୍ସାଧୀନ ଅଛି, ସେ ଔଷଧ ଖାଉଛି, ସେହି ସମୟରେ ଯଦି କୋଭିଡ଼୍ରେ ସେ ଆକ୍ରାନ୍ତ ହୁଏ, କୋଭିଡ଼୍ର ଯେଉଁ ସବୁ ଶକ୍ତିଶାଳୀ ଔଷଧ ବ୍ୟବହାର କରାଯାଉଛି ସେ ଔଷଧ ଆଉ ମାନସିକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରୁଥିବା ଔଷଧ ଏକ ସମୟରେ ସେ ନେଇପାରିବ କି? ନିଶ୍ଚୟ, ଯଦି ଜଣେ ମାନସିକ ରୋଗର ଚିକିତ୍ସା ହେଉଛି ଆଉ କୋଭିଡ଼୍ରେ ଆକ୍ରାନ୍ତ ହେଲା, ସେ ସେଇ କୋଭିଡ଼୍ର ଔଷଧ ସହିତ ମାନସିକ ରୋଗର ଔଷଧକୁ ନେଇପାରିବ। ସ୍ଥଳ ବିଶେଷରେ ଯଦି ତା'ର ମାନସିକ ରୋଗ ବଢ଼ିଯାଉଛି, ତ ଯେମିତି ଆମେ ବର୍ତ୍ତମାନ ମୁଁ କହିଲି
ସେମିତି ଯଦି ସେ କୌଣସି ଜିଲ୍ଲା ସ୍ତରରେ ହସ୍ପିଟାଲରେ ପାଖରେ ଅଛି ତାଙ୍କୁ ଫୋନ୍ କରି ଯଦି କୌଣସି ମେଡ଼ିସିନ୍ ଯଦି ପରିବର୍ତ୍ତନ କରାଯାଏ ତାଙ୍କଠୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ ନେଇ ତାର ଔଷଧକୁ ଚେଞ୍ଜ କରିପାରିବ। ସ୍ଥଳ ବିଶେଷରେ ଯଦି ଦରକାର ପଡ଼ୁଛି ଆମର ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନର ଯେଉଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଅଛି ସେଠିକି ବି ପରାମର୍ଶ କରି ପରାମର୍ଶ ନେଇପାରିବ। ବର୍ତ୍ତମାନ ସରକାରଙ୍କ ତରଫରୁ ସବୁ ଜାଗାରେ ଆମର ଟେଲି ମେଡ଼ିସିନ୍ ବା ଟେଲି କନସଲଟେସନ୍ କରାଯାଉଛି, ସେଠୁ ବି ସାହାଯ୍ୟ ନେଇପାରିବ। କେବଳ ସ୍ତର ବହୁତ କେସ୍ରେ ରୋଗୀ ମାନସିକ ରୋଗର ଔଷଧ ସହିତ ଏଇ ଯେଉଁ କୋଭିଡ଼ର ମେଡ଼ିସିନ୍ ଖାଇପାରିବ, ଯେଉଁଠି ଦରକାର ପଡ଼େ ସେଠି ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ କେତେଟା ଟାବ୍ଲେଟ୍କୁ ଇଞ୍ଜେକ୍ଟରରେ ପରିବର୍ତ୍ତନ କରାଯାଏ କିଛି ସମୟ ପାଇଁ, ତାପରେ ରୋଗୀ ଠିକ୍ ହେଲା ପରେ ପୁଣି ତାକୁ ଟାବ୍ଲେଟ୍ ଫର୍ମରେ ଦିଆଯାଇଥାଏ। ଆଚ୍ଛା, ମାନସିକ ରୋଗୀଟିଏ ସାର୍ ଏ କୋଭିଡ଼ ଟୀକା ନେଇପାରିବ ନା ନା? ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା ଏଇ ଲାଷ୍ଟ ଗୋଟେ ମାସ ଭିତରେ ବହୁତ ବହୁତ ପରିବାରର ସଦସ୍ୟମାନେ କିମ୍ବା ମାନସିକ ରୋଗୀମାନେ ଆମକୁ ବାରମ୍ବାର ଏହି ପ୍ରଶ୍ନ ପଚାରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଗୋଟେ ମାନସିକ ରୋଗୀ ନିଶ୍ଚୟ ଭାବେ ଟୀକା ନେଇପାରିବ। ଟୀକା ନେବାର ଏଇଟା ଗୋଟେ କଣ୍ଟ୍ରାଇଣ୍ଡିକେସନ୍ ନୁହେଁ, ତେଣୁ ପ୍ରତ୍ୟେକ ମାନସିକ ରୋଗୀ ଅଲଗା ଲୋକଙ୍କ ଭଳି ସେମାନେ ଟୀକା ନିଅନ୍ତୁ ଏବଂ ଟୀକା ନେବାର ଯେଉଁ ଶୈଳୀ ଯେମିତି ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେ ନିର୍ଦ୍ଦେଶନାମା ପାଳନ କରି ଟୀକା ନିଅନ୍ତୁ ଓ କୋଭିଡ଼ ହେବାଠାରୁ ଦୂରେଇ ରୁହନ୍ତୁ। ଆଚ୍ଛା, ଗୋଟେ କଥା ସାର୍ ଏଇଠି ନଜରକୁ ଆସୁଛି ଯେ କୋଭିଡ଼ ସମୟରେ ଦୁଇଟା ପରସ୍ପର ବିରୋଧୀ ମନୋଭାବ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଗୋଟେ ହେଉଛି କେତେ ଜଣଙ୍କ ଭିତରେ ଅତ୍ୟଧିକ ଭୟ ସୃଷ୍ଟି ହେଉଛି କୋଭିଡ଼କୁ ନେଇକରି, ଆଉ କେତେଙ୍କ ଭିତରେ ଖାମଖିଆଲି ମନୋଭାବ ଦେଖାଯାଉଛି, ଯେଉଁଥିପାଇଁ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରୁନାହାନ୍ତି। ଏ ଦୁଇଟା ପ୍ରକାର ବିରୋଧାଭାସ ଦେଖାହେଉଛି ଲୋକଙ୍କର ଚରିତ୍ରରେ, ଏକୁ ସମାଧାନ କରିବା ପାଇଁ ଆପଣ କ'ଣ କହିବେ? ନିଶ୍ଚୟ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେହେତୁ ବହୁତ ଲୋକ ଜେନେରାଲି ଯେଉଁମାନେ ମାନସିକ ରୋଗୀ କିମ୍ବା ଅନ୍ୟାନ୍ୟ ଆମର ସାଧାରଣ ଜନତା ସମସ୍ତଙ୍କ ମନରେ ଗୋଟେ ଭୟ ବେଶୀ ଜାଗ୍ରତ ହେଉଛି। କେଉଁମାନଙ୍କ ମନରେ ଭୟ ଜାଗ୍ରତ ହେଉଛି? ଯେଉଁମାନେ କୋଭିଡ଼ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ପାଇପାରୁନାହାନ୍ତି। ତେଣୁ ମୁଁ ସବୁ ସାଧାରଣ ଜନତା ଓ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କୌଣସି ତଥ୍ୟ ପାଇବା ପାଇଁ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ର ଯେଉଁ ୱେବସାଇଟ୍ ତାକୁ ଫଲୋ କରନ୍ତୁ, କିମ୍ବା ICMR ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ତା'ର ୱେବସାଇଟ୍କୁ ଫଲୋ କରନ୍ତୁ, କିମ୍ବା ଓଡ଼ିଶା ସରକାର ବା ଭାରତ ସରକାରଙ୍କ ତରଫରୁ ଆମର ଯେଉଁ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆଯାଇଛି ତାକୁ ଫଲୋ କରନ୍ତୁ। ଏଇଥିରୁ ଯାହା ତଥ୍ୟ ଦିଆଯାଇଛି ସେଇଟା ହିଁ ସତ୍ୟ, ଏବଂ ଏଥିରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି ତାହା ହିଁ ସତ୍ୟ ଭାବି ନିଜର କାମ କରନ୍ତୁ, ଏବଂ ଅନେସେସରି ଯେଉଁ ଜିନିଷ ତଥ୍ୟ ଯେଉଁଗୁଡ଼ାକ ଆପଣ ଅଲଗା ଯେଉଁଠୁ ପାଉଛନ୍ତି ତାକୁ ସବୁବେଳେ ତ୍ୟାଗ କରନ୍ତୁ। କାହିଁକି ସେଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ କିଛି ତଥ୍ୟ ପାଉଛନ୍ତି ଠିକ୍ ତଥ୍ୟ ପାଉନାହାନ୍ତି ବା ଯେଉଁଟା କୁହାଯାଏ ଆମର ଅଜ୍ଞତା ଯୋଗୁଁ ବହୁତ ଲୋକ ସଫର କରୁଛନ୍ତି। ଆଉ ଆପଣ ଯେଉଁ କହିଲେ କେତେ ଜଣ ବାହାରେ ବୁଲୁଛନ୍ତି, ସେଇଟା ସେମାନଙ୍କର ଗୋଟେ ପର୍ସନାଲିଟି, ତ ସେମାନେ କାହିଁ ବୁଲୁଛନ୍ତି, କାହିଁକିନା ସେମାନଙ୍କ ପାଖରେ କୋଭିଡ଼ରେ ଜଣେ କେମିତି ଆକ୍ରାନ୍ତ ହୁଏ କ'ଣ ହୁଏ ସେମାନେ ଠିକ୍ ଭାବରେ ତଥ୍ୟ ପାଇନାହାନ୍ତି, ସେଥିପାଇଁ ସେମାନେ ବାହାରେ ବୁଲୁଛନ୍ତି। ଯଦି ଠିକ୍ ତାଙ୍କର ପରିବାର ଲୋକ ସେ ଯେଉଁ ବାହାରେ ବୁଲୁଥିବା ଲୋକଙ୍କୁ କୋଭିଡ଼ ସମ୍ବନ୍ଧରେ କୋଭିଡ଼ରେ ଆକ୍ରାନ୍ତ ହେଲେ କ'ଣ ହେବ, ତା'ର ପରିଣତି କ'ଣ, ଠିକ୍ ଭାବରେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିପାରିବେ, ସେମାନେ କେବେ ବାହାରେ ବୁଲିବେନି। ଆଚ୍ଛା, ଏ କୋଭିଡ଼ ଭଲ ହୋଇଗଲା ପରେ ସାର୍ କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବା, ବିଗିଡ଼ିବା କିମ୍ବା ଅନ୍ୟ କିଛି ଘଟଣା ଘଟିବା, ଏମିତି କିଛି ଆପଣ ପାଉଛନ୍ତି କି ଖବର? ଆମେ ବହୁତ କେସ୍ ପାଉଛୁ ପୋଷ୍ଟ କୋଭିଡ଼, ଯେଉଁଟା ଆମର ଜଣେ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ସାଧାରଣତଃ ଲୋକମାନେ ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ନିଦ୍ରାହୀନତା ଭାବ ଦେଖାଯାଉଛି, ଅର୍ଥାତ୍ ସେ ଘରେ ଆସି ପହଞ୍ଚିଲା ପରେ ତାଙ୍କୁ ନିଦ ହେଉନି, ତାଙ୍କର ଆଙ୍ଗଜାଇଟି ବା ଛାନିଆ ଭାବ ବହୁତ ଦେଖାଯାଉଛି। ସେମାନେ ଯେଉଁମାନେ ଆଗରୁ ଯେଉଁ କାମ କରୁଥିଲେ ତାଙ୍କର କାମରେ କନସେନ୍ଟ୍ରେସନ୍ ରହୁନି, ଅର୍ଥାତ୍ କାମରେ ସେମାନେ ଠିକ୍ କରିପାରୁନାହାନ୍ତି, ଏବଂ କାମ କରିବାର ସ୍ପୃହା କମିଯାଉଛି, କୌଣସି କାମରେ ତାଙ୍କର ଇଚ୍ଛା ରହୁନି, ଆଉ ଯେଉଁଟା ମୁଁ ମୂଳରୁ କହିଥିଲି ତାଙ୍କୁ ଯେମିତି ଗୋଟେ ବର୍ଣ୍ଣଆଉଟ୍ ହେଲା ଭଳିଆ ଲାଗୁଛି, ଆଉ ସେମାନଙ୍କର ଗୋଟେ ମାନସିକ ଦୁର୍ବଳତା ରହୁଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି ଆମକୁ ଦୁର୍ବଳ ଲାଗୁଛି, କିନ୍ତୁ ବହୁତ କେସ୍ରେ ଠିକ୍ ଭାବରେ ଖାଦ୍ୟପେୟ ଦେଲା ପରେ ସେମାନେ କହୁଛନ୍ତି ଆମେ ମାନସିକ ଭାବେ ଦୁର୍ବଳ ରହୁଛୁ। ତେଣୁ ମୁଁ ସମସ୍ତଙ୍କୁ କହିବି ସେଇ ଯେଉଁ ରହୁଛି, ଆଉ କେତେଟା କେସ୍ରେ ଆମେ ଦେଖୁଛୁ ଯେଉଁମାନଙ୍କର ଏକ୍ସପେସିଆଲି କିଛି ଗୋଟେ ଯଦି ବ୍ରେନ୍ ହେମରେଜ୍ ହେଲା କି ଯଦି ଜଣେ ବୟସ୍କ ବ୍ୟକ୍ତି, ତା'ପରେ ସେମାନଙ୍କର ବିହେଭିଅରାଲ୍ ପରିବର୍ତ୍ତନ ବି ଆସୁଛି, ଯେଉଁଟାକି ସବୁ ଅତି ରେୟାର୍ କେସ୍ରେ ଦେଖାଯାଉଛି। ତେଣୁ ସେଇ କେସ୍ରେ ଯଦି ତାଙ୍କର କିଛି ବେଶୀ ଅସୁବିଧା ହେଉଛି ସେମାନେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସଠିକ୍ ଖାଦ୍ୟ ଖାଆନ୍ତୁ। ଧନ୍ୟବାଦ ସାର୍, ବହୁତ ସୁନ୍ଦର ତଥ୍ୟ ସବୁ ଆଜି ଆପଣ ଦେଲେ। ତେବେ ଶେଷରେ ମୁଁ ଲୋକମାନଙ୍କୁ ଏତିକି କହିବି ଯେ ମାନସିକ ରୋଗ ଭୋଗୁଥିବା ରୋଗୀମାନଙ୍କ ପାଇଁ ଆପଣମାନେ ଅଯଥା ଶଙ୍କିତ ବା ଭୟଭୀତ ହେବାର ଆବଶ୍ୟକ ନାହିଁ।
ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲୁ ରଖନ୍ତୁ। ତାଙ୍କୁ କୋଭିଡ୍ରୁ ବଞ୍ଚାଇବା ପାଇଁ ପରିବାରର ସଦସ୍ୟମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ଯଥାସାଧ୍ୟ ପାଳନ କରନ୍ତୁ। ଯଦି ଜଣେ ମାନସିକ ରୋଗୀ କୋଭିଡ୍ ରୋଗରେ ପୀଡ଼ିତ ହେଲା ତାହେଲେ ଏକ ସମୟରେ ସେ ଉଭୟ ଚିକିତ୍ସା ନେଇପାରିବ। ଘରେ ରହି ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଥିବା ମାନସିକ ରୋଗୀମାନଙ୍କ ପାଇଁ ଟିକିଏ ଆମର ଆଉ କିଛି ଅଧିକ ସୁବିଧା ଦରକାର ହେଉଛି। ତାଙ୍କୁ ସବୁବେଳେ ଅନ୍ୟ ରୋଗୀଙ୍କ ଭଳି ଆମେ ଗୋଟିଏ ଘରେ ବନ୍ଦୀ କରି ରଖିବା ଠିକ୍ ହେବନି, କାହିଁକିନା ତାଙ୍କର ମାନସିକ ସ୍ଥିତି ଠିକ୍ ରହିବନି। ତେଣୁ ତାଙ୍କ ପାଇଁ ଗୋଟେ ଆଇସୋଲେଟେଡ୍ ବଡ଼ ସ୍ପେସ୍ର ଆୟୋଜନ କରିବା, ଯେଉଁଠିକି କେୟାରଟେକର୍ ବା ତାଙ୍କର ତତ୍ତ୍ୱାବଧାରକଙ୍କର ତତ୍ତ୍ୱାବଧାନରେ ସିଏ ତାଙ୍କର ଏକ୍ସରସାଇଜ୍ କିମ୍ବା ଛୋଟ ମୋଟ କାମ ଯେଉଁଥିରେ ସେ ଖୁସି ପାଇବେ ସେସବୁ ଜିନିଷ କରିପାରିବେ। କିନ୍ତୁ ସେ ସମୟରେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସେ ମିଶିବେ ନାହିଁ ବା ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କଠାରୁ ଦୂରରେ ରହିବେ। ସମସ୍ତେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିକରି କାମ କରିବେ। ତା ଛଡ଼ା କୋଭିଡ୍ ମାନସିକର ଗୋଟିଏ କୋଭିଡ୍ ଟୀକା ନେବାରେ କୌଣସି ବାରଣ ନାହିଁ। ଏହିସବୁ କେତେ କଥା ଆମେ ମାନିଲେ ମାନସିକ ରୋଗ କୋଭିଡ୍ ଚିକିତ୍ସା ପାଇଁ ଆମ ପାଇଁ କିଛି ଗୋଟିଏ ବାଧା ସୃଷ୍ଟି କରିବ ନାହିଁ। ଅନ୍ୟାନ୍ୟ ସାଧାରଣ ଲୋକଙ୍କ ଭଳି ଜଣେ ମାନସିକ ରୋଗୀକୁ ଆମେ ଉପଯୁକ୍ତ କୋଭିଡ୍ ଚିକିତ୍ସା ଦେଇକରି ଭଲ କରିପାରିବା। ଧନ୍ୟବାଦ, ନମସ୍କାର।